ସୁରକ୍ଷା କର୍ମୀ ହେବ ତ ଏମିତି, ନିଜ ଜୀବନକୁ ପାଣି ଛଡ଼ାଇ ଦୁର୍ବୃତ୍ତମାନଙ୍କ ଲୁଟ୍ ଇରାଦାକୁ ପାଣି ଫେରିଦେବ। କେନ୍ଦୁଝର ଜିଲ୍ଲା ଯୋଡ଼ା ଫ୍ଲାଏଓଭରର 102 ନମ୍ବର ପିଲର ନିକଟ ସର୍ଭିସ ରୋଡ଼ରେ ବ୍ୟାଙ୍କରୁ ଟଙ୍କା ନେଇ ଜୁରୁଡ଼ି ଅଭିମୁଖେ ଯାଉଥିବା ବେଳେ ମଙ୍ଗଳବାର ଅପରାହ୍ନ ପ୍ରାୟ 3 ବେଳେ 3 ଦୁର୍ବୃତ୍ତ ଆସି ଅତର୍କିତ ଭାବେ ବ୍ୟାଙ୍କ ଗାଡ଼ିରେ ଥିବା ସୁରକ୍ଷାକର୍ମୀ ବଳରାମ ପୃଷ୍ଟିଙ୍କୁ ଆକ୍ରମଣ କରି ଟଙ୍କା ଲୁଟ୍ ଉଦ୍ୟମ କରିଥିଲେ। ଦୁର୍ବୃତ୍ତ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ହେବା ସମୟରେ ଦୁର୍ବୃତ୍ତମାନେ ଧରିଥିବା ପିସ୍ତଲକୁ ସୁରକ୍ଷାକର୍ମୀ ଛଡ଼ାଇ ନେଇଥିଲେ। ଅପରପକ୍ଷରେ ଦୁର୍ବୃତ୍ତମାନେ ସୁରକ୍ଷାକର୍ମୀଙ୍କ ବନ୍ଧୁକକୁ ଛଡ଼ାଇ ନେଇ ଲୁହା ରଡ଼ରେ ଆକ୍ରମଣ କରି ମୁଣ୍ଡ ଫଟାଇ ଦେଇଥିଲେ। ଏହାପରେ ଦୁର୍ବୃତ୍ତମାନେ ଜୁରୁଡ଼ି ଅଭିମୁଖେ ଫେରାର ହୋଇଯାଇଥିଲେ। ଦୁର୍ବୃତ୍ତଙ୍କ ମାଡ଼ରେ ସୁରକ୍ଷାକର୍ମୀ ଆହତ ହୋଇଥିବାରୁ ତାଙ୍କୁ ଯୋଡ଼ା ଟାଟା ଷ୍ଟିଲ୍ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ଏହିଭଳି ଲୁଟ୍ପାଟ୍ କେବେ ଥମିବ? ଦୁର୍ବୃତ୍ତମାନେ ଟ୍ରକ୍ମାନଙ୍କୁ ଲୁଟୁଥିଲେ, ଏବେ ବ୍ୟାଙ୍କ ଗାଡ଼ି, ଏଥିରେ କେବେ ଲାଗିବ ଲଗାମ? ବ୍ୟୁରୋ ରିପୋର୍ଟ, ନୀଳଚକ୍ର ନ୍ୟୁଜ। ଜଗନ୍ନାଥ ମିଡିଆ ଏଣ୍ଟରଟେନମେଣ୍ଟ ପ୍ରେଜେନ୍ସ ଓଡ଼ିଆ ଭାଷାରେ ନିର୍ଭୁଲ ଭାବରେ ହିନ୍ଦୀ ଭାଷା ମେ ନ୍ୟୁଜ ଇନ୍ ଇଂଲିଶ ନୀଲଚକ୍ର ନ୍ୟୁଜ ୱାର୍ଲ୍ଡ ୱାଇଡ୍ ନେଟୱର୍କ।